कोविड नियम उल्लंघन अभियोग रे सील हला बार भुवनेश्वर इम्फोसिटी रोड रे थिबा एक बार को सील करिछि कमिश्नरेट पुलिस। बार रे जणक जन्मदिन पालन हेउथुवा बेले कोविड गाइडलाइन खोलाखोली उल्लंघन करा जाइथिबा देखा जाइथिला। एने खबर पाई कमिश्नरेट पुलिस बार रे रेड करिथिला। चढ़ाव बेले जन्मदिन रे उपस्थित केही भी कोरोना नियम माननथुवा देखा जाइथिला। किछि जणक मुहरे मास्क नथिबा बेले सामाजिक दूरत्व मानिनथिले केही, जहाकु नै बार ती सील करिछि कमिश्नरेट पुलिस। तबे संपर्कित अधिक सूचना देबे भुवनेश्वर रो आम प्रतिनिधि रोशन रथ फोन इन रे आम सहित जोडी होइछंती। रोशन, भुवनेश्वर इम्फोसिटी रोड स्थित केउं बार को सील करा जायछि एवं किभली भाबे बार रे कोरोना रो गाइडलाइन किछि पालन न करा जाय जन्मदिन पय अनुमति दिया जायथिला। ଦେଖନ୍ତୁ, ଇମ୍ପୋସିଟି ରୋଡ଼ର ଇକୋସ ନାମକ ଗୋଟେ ବାର ଯେଉଁଠି ଗତକାଲି ଗୋଟେ ବାର୍ଥଡେ ସେଲିବ୍ରେସନ ଥିଲା ବୋଲି ଯାହା ଖବର ଆସୁଛି, ଯେଉଁମାନେ ବି ଥିଲେ ପୋଲିସର ପରମିଶନ ନେଇନଥିଲେ କିମ୍ବା ବିଏମ୍ସିର ମଧ୍ୟ ପରମିଶନ ନେଇନଥିଲେ ଏବଂ ସାମାଜିକ ଦୂରତ୍ୱ ସମ୍ପୂର୍ଣ୍ଣ ଭାବରେ ଭଙ୍ଗ ହେଉଥିଲା, ଯେଉଁଠି କିଛି ଲୋକଙ୍କ ମୁହଁରେ ମାସ୍କ ନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଖବର ପାଇ ପୋଲିସ ଗତକାଲି ସେ ବାର୍ରେ ଚଢ଼ଉ କରିଛି ଏବଂ ବାର୍ଟିକୁ ସିଲ୍ କରିଛି। କେବଳ ବାର୍ କଥା କହିପାରିବେନି, କାଲି ଯଦି ଆମେ ଦେଖିବା ବିଭିନ୍ନ ସ୍ଥାନରେ ବିଏମ୍ସି ପକ୍ଷରୁ ମଧ୍ୟ ଚଢ଼ଉ କରାଯାଇଛି, ଏପରିକି କିଛି କୋଚିଂ ସେଣ୍ଟର ଯେଉଁମାନେ କି ନିୟମ ମାନୁ ନଥିଲେ ଏବଂ ଏକାଧିକ ଛାତ୍ରଛାତ୍ରୀଙ୍କୁ ସହ ଭୋଜି କରାଯାଉଥିଲା କୋଚିଂ ସେଣ୍ଟର ଗୁଡିକରେ, କାହା ମୁହଁରେ ମାସ୍କ ନଥିଲା, ସେଗୁଡିକୁ ମଧ୍ୟ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। ଗୋଟେ କଥା କହିପାରିବା, ଲୋକଙ୍କୁ କିଭଳି ଭାବରେ ନିୟମ କୋଭିଡ ନିୟମ ଲୋକମାନେ ଠିକ ଭାବରେ ମାନିକି ଚଳିବେ ସେଥିପାଇଁ ବିଏମ୍ସି ଏବଂ କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି ଏବଂ ଯେଉଁଠି ବି ଲୋକ ନିୟମ ଠିକ ଭାବରେ ମାନୁନାହାନ୍ତି ସେ ଜାଗାକୁ ସିଲ୍ କରାଯାଉଛି, ଲୋକଙ୍କଠୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ତେଣୁ ବାରମ୍ବାର ପୋଲିସ କମିଶନର ଏବଂ ବିଏମ୍ସି କମିଶନର ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି ଯେ ସମସ୍ତେ କୋଭିଡ ନିୟମ ଯାହା ରହିଛି ମାନନ୍ତୁ, କାରଣ ଆଗକୁ ପାର୍ବଣ ଋତୁ ଆସୁଛି, ଯଦି ଠିକ ଭାବରେ ନିୟମ ସମସ୍ତେ ମାନିକି ଚଳନ୍ତି କିମ୍ବା ଅବହେଳା କରନ୍ତି ତେବେ ଆଗକୁ କରୋନା ଆହୁରି ମଧ୍ୟ ଭୟାବହ ସ୍ଥିତି ନେଇପାରେ ଏବଂ ଶୀତ ଦିନରେ ଯାହା ବିଶେଷଜ୍ଞଙ୍କର ମତ ରହୁଛି ଶୀତ ଦିନରେ ଅଧିକ ମଧ୍ୟ ସଂଖ୍ୟା ବଢିପାରେ। ତେଣୁ ସବୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚଢ଼ଉକୁ ଜୋରଦାର କରାଯାଇଛି ବିଭିନ୍ନ ସ୍ଥାନରେ, ବିଭିନ୍ନ ବାର୍, ରେଷ୍ଟୁରାଣ୍ଟ ଏବଂ ବିଭିନ୍ନ କୋଚିଂ ସେଣ୍ଟର ଯେଉଁଠି ବି ନିୟମ ଅବହେଳା କରାଯାଉଥିବା ଦେଖାଯାଉଛି ସେଠି ପୋଲିସ ଏବଂ ବିଏମ୍ସି ପକ୍ଷରୁ ଚଢ଼ଉ କରାଯାଉଛି। ନିଶ୍ଚିତ ଭାବେ ରୋଶନ, ଆପଣ ଯେଭଳି ସୂଚନା ଦେଉଥିଲେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଯଦି କହିବା ଭୁବନେଶ୍ୱରର ଅନେକ ବାର୍ ସିଲ୍ କରାଯାଇଛି, ତାପରେ ମଧ୍ୟ କାହିଁକି ବାର୍ ମାଲିକ ସତର୍କତା ଅବଲମ୍ବନ କରିନଥିଲେ? ଦେଖନ୍ତୁ, ବିଭିନ୍ନ ବହୁ ସମୟରେ ଯେଉଁମାନେ ବି ୟୁଥ ରହିଛନ୍ତି, ୟୁଥ କିମ୍ବା ଷ୍ଟୁଡେଣ୍ଟସ ମାନେ ରହିଛନ୍ତି, ସେମାନେ ନିୟମକୁ ଖାମଖିଆଲି ଭାବରେ ନେଇଥାନ୍ତି। ତେଣୁ ମୁହଁରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା, ଯେହେତୁ ଗୋଟେ ବାର୍ ଭିତରେ ଗୋଟେ ଜିନିଷ ଘଟୁଛି ତେଣୁ ହୁଏତ ପୋଲିସ ଦେଖିପାରିବ ନାହିଁ, ଏସବୁ ତାଙ୍କ ନଜରରେ ଥାଏ। ତେଣୁ ପୋଲିସ ଯେତେବେଳେ ବାରମ୍ବାର ସଚେତନ କରିବା ସତ୍ତ୍ୱେ ଲୋକ ନିୟମ ଭାଙ୍ଗୁଛନ୍ତି ଦେଖାଯାଉଛି, ସେଠି ପୋଲିସ ବାଧ୍ୟ ହେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସିଲ୍ କରୁଛି, ଲୋକଙ୍କୁ ମଧ୍ୟ ଫାଇନ୍ ଆଦାୟ କରୁଛି। ତେଣୁ ନିହାତି ଭାବରେ ଯଦି କେହି ବି ସାମାନ୍ୟ ଅବହେଳା ଅବଲମ୍ବନ କରନ୍ତି କିମ୍ବା କୋଭିଡ ନିୟମର ଉଲ୍ଲଂଘନ କରନ୍ତି ତେବେ ସମସ୍ତଙ୍କୁ ଏଥିପାଇଁ ଭର୍ଣ୍ଣା ଦେବାକୁ ପଡିବ, କେହି କେହି ଫାଇନ୍ ଦେବାକୁ ପଡିବ ଏବଂ ଯଦି ବଡ଼ ଲସ୍ ଆମେ ଯଦି କହିପାରିବା, ବାର୍ ମାଲିକଙ୍କର ବଡ଼ ଲସ୍ ହବ, ଯେଉଁମାନେ ରେଷ୍ଟୁରାଣ୍ଟ ମାଲିକ ରହିଛନ୍ତି ତାଙ୍କର ଗୋଟେ ପ୍ରକାର ମଧ୍ୟ ହ୍ୟୁଜ୍ ଲସ୍ ହବ, କାରଣ ଯେତେବେଳେ ସିଲ୍ କରାଯାଉଛି ଲମ୍ବା ସମୟ ଧରି ସିଲ୍ ରହିବ, ତେଣୁ ଏତେଦିନ ପର୍ଯ୍ୟନ୍ତ ତାଙ୍କର ବ୍ୟବସାୟରେ ମଧ୍ୟ କ୍ଷତି ହେବ ଏବଂ ତାଙ୍କୁ ଫାଇନ୍ ଦେବାକୁ ମଧ୍ୟ ପଡିବ। ନିଶ୍ଚିତ ଭାବେ ଭୁବନେଶ୍ୱର ସ୍ଥିତ ଇମ୍ଫୋସିଟ୍ ରୋଡ୍ ସ୍ଥିତ ବାର୍କୁ ସିଲ୍ କଲା କମିଶନରେଟ ପୋଲିସ। ଜନ୍ମଦିନ କୋଭିଡ ନିୟମ ଉଲ୍ଲଂଘନ କରି ପାଳନ କରାଯାଉଥିଲା। ଧନ୍ୟବାଦ ରୋଶନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।